ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ ବି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାତ୍ର 2 ମିନିଟ୍ ସମୟ ଲାଗେ ଏହି ଜୁସ୍ ତିଆରି କରିବା ପାଇଁ। ଏ ବି ଜୁସ୍। ଏ ମାନେ ଆପଲ୍, ବି ମାନେ ବିଟ୍ରୁଟ୍। ହଁ ଆଜ୍ଞା, ଆପଲ୍ ଏବଂ ବିଟ୍ରୁଟ୍ର ଜୁସ୍। ଚାଲନ୍ତୁ ଦେଖିବା ଆପଲ୍ ଏବଂ ବିଟ୍ରୁଟ୍ର ଜୁସ୍ କେମିତି ବନେଇବା ଆଉ ଆର ଉପକାରିତା ବିଷୟରେ। ଏ ବି ଜୁସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଆପଲ୍ ଏବଂ ଗୋଟେ ବିଟ୍ରୁଟ୍କୁ ଛୋଟ ଛୋଟ କାଟିକି ନେଇଛି। ଏମିତି ଛୋଟ ଛୋଟ କାଟିବା ଦ୍ୱାରା ଗ୍ରାଇଣ୍ଡିଙ୍ଗରେ ଭଲସେ ଗ୍ରାଇଣ୍ଡ ହେଇପାରିବ। ଅଳ୍ପ ଟିକିଏ ଅଦା ଏବଂ ଫାଳେ ଲେମ୍ବୁର ରସ ଦେଇ ଏସବୁକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖି ଅଳ୍ପ ଟିକିଏ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। କଥାରେ ନାହିଁ, ଦିନରେ ଗୋଟେ ଆପଲ୍ ଖାଇଲେ ଡକ୍ଟର ପାଖକୁ ଯିବାକୁ ପଡ଼ିବ ନାହିଁ। ବିଟ୍ରୁଟ୍ ମଧ୍ୟ ଏନିମିଆ ରୋଗ ପାଇଁ ବହୁତ ଭଲ, ରକ୍ତ ବଢ଼ିବା ପାଇଁ ହେଲ୍ପ କରିଥାଏ। ଏଥିରେ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ୱେଟ୍ ଲସ୍ ବି କରାଇଥାଏ। ହାର୍ଟ ପେସେଣ୍ଟମାନଙ୍କ ପାଇଁ ବିଟ୍ରୁଟ୍ ରାମବାଣ ପରି କାମ କରିଥାଏ। ଏହା ବ୍ଲଡ୍ ପ୍ରେସର ବି କମ୍ କରାଇଥାଏ। କଥାରେ କଥାରେ ଆମର ଏ ବି ଜୁସ୍ ବି ଗ୍ରାଇଣ୍ଡିଙ୍ଗ ହୋଇସାରିଲାଣି। ଏହାକୁ ଜାଲି କିମ୍ବା ଗୋଟେ ସଫା କପଡ଼ା ସାହାଯ୍ୟରେ ଛାଣିଦେବା। ବିଟ୍ରୁଟ୍ରେ ବହୁତ ପରିମାଣରେ ଆଇରନ୍ ଏବଂ ଭିଟାମିନ୍ ସି ଥାଏ। ଏହାକୁ ଖାଇଲେ ଆମର ହିମୋଗ୍ଲୋବିନ୍ ବଢ଼ିଥାଏ, ମେମୋରି ପାୱାର ବି ବଢ଼ିଥାଏ ଏବଂ ଏହା ବଡ଼ିକୁ ଡିହାଇଡ୍ରେଟ୍ କରି ରଖିଥାଏ। ପ୍ରକୃତି ଆମକୁ ଅମୃତ ସମ ଖାଇବା ଖାଇବାକୁ ଦେଉଛି। ଏସବୁ ଖାଇଲେ ଆମେ ନିରୋଗୀ ଏବଂ ସୁସ୍ଥ ରହିବା। ଏହାକୁ ଆପଣ ସକାଳେ ଖାଲି ପେଟରେ ପିଇପାରିବେ। ଏହା ଆପଣଙ୍କ ବଡ଼ିକୁ ଦିନ ସାରା ଡିହାଇଡ୍ରେଟ୍ କରି ରଖିବ। କେହି ଗେଷ୍ଟ ଆସିଲେ ମଧ୍ୟ ବାହାରୁ କିଣି ଆଣି ଦେବା ଅପେକ୍ଷା ଏହାକୁ ଆପଣ ଦେଇପାରିବେ। ଏହି ଜୁସ୍କୁ ଛୋଟ ବଡ଼ ସମସ୍ତେ ପିଇପାରିବେ। ବାହାର ଜୁସ୍ ପିଲାମାନଙ୍କୁ ନ ଦେଇ ନିଜ ହାତରେ ନିଜ ଘରେ ପୁରା ହାଇଜେନିକ୍ ୱେରେ ବନେଇ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ। କେବେ ହେଲେ ଜୁସ୍ ଏକାଥରରେ ପିଅନ୍ତୁ ନାହିଁ, ଟିକେ ଟିକେ କରି ପିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।